4 ବର୍ଷ ପୂର୍ବେ ମା କୋଳ ଭରିଦେଇଥିଲା ଦୈବ। ପୁଅର ପ୍ରଥମ କାନ୍ଦରେ ପ୍ରସବ ବେଦନା ଭୁଲି ଯାଇଥିଲା ମା। କୁନି ପୁଅକୁ ଦେଖି ଖୁସିର ଲୁହ ଝରି ପଡ଼ିଥିଲା। ଛାତିରେ ଜାବୁଡ଼ି ଧରି କଅଁଳ ଶିଶୁର ଛୁଆଁ ପାଇଲା। ହେଲେ ମା ଜାଣିନଥିଲା ପୁଅକୁ ଭଗବାନ ଭିନ୍ନ ଢଙ୍ଗରେ ଗଢ଼ିଛି ବୋଲି। ଇତିହାସରେ ଯୋଡ଼ି ହୋଇଗଲା ପୁଣି ଏକ ଚିରସ୍ମରଣୀୟ ଦୁଃଖ ଘଟଣା। ସୁସ୍ଥ ସବଳ ଶିଶୁର ମଳଦ୍ୱାର ନଥିବା ଦେଖିବାକୁ ମିଳିଥିଲା କନ୍ଧମାଳ ଡମୁଣି ବନ୍ଧ ବ୍ଲକ କଜିଙ୍ଗିଆ ଗାଁର ଏହି ଦୁଃଖ କାହାଣୀ। ବିଲମା ମାଝି ବକେରୀ ମାଝିଙ୍କ ପୁଅ ପ୍ରବେଶ ମାଝି, ବୟସ 4 ବର୍ଷ, ଜନ୍ମରୁ ନାହିଁ ମଳଦ୍ୱାର, ଖେଳିବା ବୁଲିବା ବୟସରେ କଷ୍ଟରେ ଜୀବନ ବିତାଉଛି ପ୍ରବେଶ। ବୟସ ବଢ଼ିବା ସହ ପ୍ରବେଶଙ୍କ ସମସ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ପ୍ରଥମେ କୋତଳ ନେଲୁ, କୋତଳଠୁ ନେଇକି ବରମପୁର ନେଲୁ, ବରମପୁରଠୁ ଫେରିଲି ଆଉ କଟକ ନେଲେ। ଏ ପଇସା ପତ୍ର ନାହାନ୍ତି ଆମର, ତାପରେ ପିଲାମାନଙ୍କୁ 3 ଥର ନେଲାଣି, ତାର କାମ ହେଲା ନାହିଁ, ପଇସା ପତ୍ର ନାହାନ୍ତି ବୋଲି ଘରେ ରହିଛନ୍ତି। ଆମ ଘରେ ବହୁତ ଗହଳି, ଆଉ ବାପା ବି କିଛି ରୋଜଗାର କରୁନାହାନ୍ତି, ଆଉ ଆମକୁ କଷ୍ଟରେ ଚଳଉଛନ୍ତି। ଆମେ ଆମ୍ବକୁ ଯାଇକି କେତେ କ'ଣ କରି ଖାଉଛୁ, ଆଉ ମୋ ସାନ ଭାଇକୁ ତ ସେମିତି ହେଇଛି, ସେଥିପାଇଁ ଆମେ ବହୁତ ଦୁଃଖିତ। ସେଥିପାଇଁ ସରକାର କିଛି ସାହାଯ୍ୟ କଲେ ଭଲ ହୁଅନ୍ତା। ପ୍ରାଥମିକ ପର୍ଯ୍ୟାୟରେ ପେଟରେ ଅସ୍ତ୍ରୋପଚାର କରି ମଳଦ୍ୱାର କରାଯାଇଛି। ହେଲେ ୟାରି ଭିତରେ ଶିଶୁକୁ 4 ବର୍ଷ ହୋଇଗଲାଣି। ପୁଅର ଚିକିତ୍ସା ପାଇଁ ବ୍ରହ୍ମପୁର, କଟକ, ଭୁବନେଶ୍ୱର ଏମିତି ସବୁ ସ୍ଥାନ ବୁଲେଇ ସାରିଲେଣି ପ୍ରବେଶଙ୍କ ବାପା ମା। ପୁଅର ଚିକିତ୍ସା ପାଇଁ ଜମି ବାଡ଼ି ବିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିଛନ୍ତି। ଦିନ ମଜୁରୀ ଉପରେ ନିର୍ଭର କରି ଚଳୁଥିବା ପରିବାରର ଏବେ ଦୁଃଖ ବଢ଼ିଯାଇଛି। ପୁଅର ଚିକିତ୍ସାରେ ଅର୍ଥ ଅଭାବ ବାଧକ ସାଜିଛି। ସରକାରକୁ ଆମେ ଦାବି କରିବାର ହେଉଛି ସେ ଶିଶୁର ଯେମିତି ସକ୍ସେସଫୁଲ ହେବ, ଅପରେସନ କରିବ, ତାପରେ ତାର ଯେମିତିକି ପ୍ରତିପୋଷଣ ଯେମିତିକି ସେ ଭଲ ରହିବ, ମାନେ ଇନକମ୍ଟା ଯେମିତି ତାର ହେବ, ଯେମିତିକି ବାହାରେ ଯେତେ ଆମେ ଦେଖୁଛୁ, ନ୍ୟୁଜ୍ ଦେଖୁଛୁ, ବାହାରେ ପିଲାମାନଙ୍କ ଏତେ ବଡ଼ ବଡ଼ କେସ୍ ଯାକ ହ୍ୟାଣ୍ଡେଲିଂ କରୁଛି, ଆଉ ସାଧାରଣ ଶିଶୁର ଯଦି ହ୍ୟାଣ୍ଡେଲିଂ କରିପାରୁନି, ଆଉ ସରକାର କୁଆଡ଼େ ଯାଇଛି, ଆମେ ସେଇଟାକୁ ଚାହୁଁଛୁ। ଅନେକ ସରକାରୀ ଯୋଜନା ରହିଛି, ଢେର ଆଗରେ ଚିକିତ୍ସା ବିଜ୍ଞାନର ଉନ୍ନତି ହୋଇଛି, ଯୋଡ଼ା ମୁଣ୍ଡକୁ ଅଲଗା କରାଯାଇପାରୁଛି। 4 ବର୍ଷ ତଳେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ହେଲେ କନ୍ଧମାଳର ପ୍ରବେଶକୁ ସମ୍ପୂର୍ଣ୍ଣ ଭୁଲି ଯାଇଛି ପ୍ରଶାସନ। ଆଉ କେତେ ଦିନ କଷ୍ଟରେ ଦିନ କାଟିବ କୁନି ପୁଅ? କନ୍ଧମାଳ ବାଲିଗୁଡ଼ାରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।